ଓକେ ଏଇ ସବୁ ପଛପଟେ ଦେଖୁଛି ଯେଉଁ ସବୁ କଟେଜ ଗୁଡା ଅଛି ତ ଏଇଟା ଫାଷ୍ଟ ହେଲେ ଆମର ଯେଉଁମାନେ ସବୁ ଦେଖୁଛନ୍ତି ଅଡିଏନ୍ସ ମାନେ ହେଲା ଆମ ଠାକୁର ଭୋଗ ଲଗେଇ ଦେବି Hey guys, welcome to another vlog of Sonapil. Aji hochi gote special day jo ki 7th of February rati 12ta baje just jauchi. Aw aji ame celebrate karuchu amar anniversary because Feb 7 2021 re amar bhagar heithila. Aw aji ko seta second year bhagar ra ta ame celebrate karuchu. Rati re vlog start hochi. କାରଣ ଆମର ଆଜି ରାତିରେ ହିଁ ସେଲିବ୍ରେସନ୍ ଚାଲିଛି ଆଉ ଆମେ ଯିବୁ ଆନିଭର୍ସରୀ ସ୍ପେଶାଲି ଗୋଟେ ନେଚର କ୍ୟାମ୍ପ ବୁଲିବା ପାଇଁ ଯେଉଁଟା ହେଉଛି ଡେରାସ ନେଚର କ୍ୟାମ୍ପ ସେଇଟା କାଲି ବ୍ଲଗ୍ ଆସିବ ବଟ୍ ଆପଣ ତ ଗୋଟେ ସିଙ୍ଗିଲ୍ ବ୍ଲଗ୍ରେ ସବୁ ଦେଖିବେ ଚାଲନ୍ତୁ ପ୍ରଥମେ କେକ୍ କାଟିବା ସେଲିବ୍ରେଟ କରିବା ତାପରେ କାଲି ଦିନରେ କ'ଣ କ'ଣ ହେବ ସେସବୁ ଜିନିଷ ଆମେ ଧୀରେ ଧୀରେ ଆଗକୁ ଦେଖିବା ଓକେ ସବୁ ଏଇଟା ଫାଷ୍ଟ ଆମେ ସେଇଠି ରଖିବା ଓକେ କ'ଣ ହେଲା ବେ Okay, after this incident, we'll be cutting the cake, but there is no one with us. Ji campaign. Happy anniversary to you, if the koi pariyo. I mean, niji. Happy anniversary to us. To us, but be careful, like, where you cut. ତାଙ୍କୁ ଆମେ ଫାଷ୍ଟ ଆମେ ଦବା ବିକଜ ଦେ ଆର୍ ଇମ୍ପୋର୍ଟାଣ୍ଟ ତ ଏଇଟା ଫାଷ୍ଟ ହେଲେ ଆମର ଯେଉଁମାନେ ସବୁ ଦେଖୁଛନ୍ତି ସମସ୍ତଙ୍କ ପାଇଁ ଯେଉଁମାନେ ଆମକୁ କାଲି ୱିଶ୍ କରିବେ ଯିଏ ନ କରିବେ ଯିଏ ମେସେଜ୍ରେ ୱିଶ୍ କରିବେ ପ୍ଲିଜ୍ ଭିଡ଼ିଓ ତଳେ କମେଣ୍ଟରେ ୱିଶ୍ କରନ୍ତୁ ପ୍ଲିଜ୍ ଫେସବୁକ୍ ସେଟା ତ କରିଦିଅ କିଛି ତ କମେଣ୍ଟ ଦେଇ ଦେଉନୁ ତାପରେ ସେଇଟାକୁ ମୁଁ ଯେମିତି ଠାକୁରଙ୍କ ପାଖରେ ଭୋଗ ଲାଗିକିରି ତାପରେ ଯିଏ ଭକ୍ତ ଖାଇଦିଏ ସେମିତି ଅଡିଏନ୍ସ ମାନେ ହେଲା ଆମ ଠାକୁର ଭୋଗ ଲଗେଇଦେଲୁ ବର୍ତ୍ତମାନ ଆଉ ଠାକୁରାଣୀ ଖାଇଦେ ଠିକ ଅଛି ଖାଇଛି ବର୍ତ୍ତମାନ ଶୋଇପଡ଼ିବା ସକାଳେ ପୁଣି ବାହାରିବା ଆମର ଜର୍ନିରେ ନେଚର କ୍ୟାମ୍ପ ଡେରାସ ନେଚର କ୍ୟାମ୍ପ ସି ୟୁ ଦେୟାର ହେ ଗାଇସ୍ ଗୁଡ୍ ମର୍ଣ୍ଣିଂ ଆଣ୍ଡ କାଲି ରାତିର ବ୍ଲଗ୍ ଏଇଟା କଣ୍ଟିନ୍ୟୁ ହେଉଛି ଆଜି ହେଉଛି ଆମର ଆନିଭର୍ସରୀ ଆଉ ମ୍ୟାରେଜ୍ ଆନିଭର୍ସରୀ ଆଣ୍ଡ ଆଜି ସକାଳୁ ମୁଁ ବାହାରିଛୁ ସକାଳୁ ମାନେ 10:00 ହେଇଗଲାଣି ଆମେ ବାହାରିଛୁ ମନ୍ଦିର ଟିକେ ମନ୍ଦିରରେ ମୁଣ୍ଡିଆ ମାରିକି ଆସିବୁ ତାପରେ ଆମେ ବାହାରିବା ଡେରାସ କ୍ୟାମ୍ପ ବେସିକାଲି ଏଇଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର ଆମେ ଯେଉଁଠି ଘର ନେଇଛୁ ସେଇ ପାଖରେ ହିଁ ଅଛି ମନ୍ଦିର ଆମେ ଲାଷ୍ଟ ଟାଇମ୍ ବୋଧେ ଥରେ ଆସିଥିଲୁ ଅଷ୍ଟମୀ ଦିନ ତାପରେ ଏବେ ଆସିଛୁ ଆଉ ଥରେ ଆଉ ଫାଇନାଲି ମନ୍ଦିରରୁ ଆସିଲା ପରେ ଆମେ ଘରୁ ବାହାରି ଯାଇଛୁ ଚନ୍ଦକା ଅଭିମୁଖେ ଆଉ ଚନ୍ଦକା କାହିଁକି ଯାଉଛି କାରଣ ସେ ଯେଉଁ ନେଚର କ୍ୟାମ୍ପ ଅଛି ଡେରାସ ନେଚର କ୍ୟାମ୍ପ ସେଇଟା ଚନ୍ଦକାରେ ହିଁ କଲ୍ କରୁଛି ତ ଆମର ଅଛି 12:00 ଚେକ୍ ଇନ୍ ଜେନେରାଲି ଭୁବନେଶ୍ୱରରୁ ସେଇଟା ପାଖାପାଖି 30 minutes ଲାଗିବ ପାଖାପାଖି 12 kilometers ବାଟ ଆଉ ସେଇ 30 minutes ଲାଗିବ ଆମେ ବର୍ତ୍ତମାନ 8:30 ହେଇଗଲାଣି ଆମେ 12:15 ପାଖାପାଖି ପହଞ୍ଚିବା 12:00 ଚେକ୍ ଇନ୍ ଯେତେ ନର୍ମାଲ ହୋଟେଲରେ ଚେକ୍ ଇନ୍ ଥାଏ ପହଞ୍ଚିଲା ପରେ ତାପରେ ଦେଖିବା ସେଠି କ'ଣ କେମିତି ରହୁଛି ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଡେରାସ ନେଚର କ୍ୟାମ୍ପରେ ଏଇସବୁ ପଛପଟେ ଦେଖୁଛୁ ଯେଉଁଗୁଡ଼ା ସବୁ କଟେଜ ଗୁଡ଼ା ଅଛି ଆଉ ସେପଟ ସାଇଡ଼ରେ ଗୋଟେ ୱାଚ୍ ଟାୱାର ଅଛି ଆଉ ବ୍ୟାମ୍ବୋ କଟେଜ ବି ଅଛି ତ ଲେଟ୍ସ ସି କେମିତି କ'ଣ ଅଛି ଆମକୁ ଗୋଟେ ସିଗ୍ନେଚର କରିବାକୁ ପଡ଼ିବ ଦେନ୍ ଭିଜିଟ୍ କରିକି ଏରିଆ ସବୁ ଆପଣଙ୍କୁ ଦେଖାଉଛି କେତେଟା କଟେଜ ଅଛି ଏଇଠି ଟୋଟାଲ କେତେଟା 8 ଲଞ୍ଚ ଟାଇମ୍ କେତେରେ ଅଛି ଗୋଟେରୁ ଷ୍ଟାର୍ଟ ନା କ'ଣ ସୋ ବର୍ତ୍ତମାନ ଆମେ ଯାଉଛୁ ରୁମ୍ରେ ଚେକ୍ ଇନ୍ କରିବା ପାଇଁ ଇଟ୍ ଇଜ୍ ଏ ବ୍ୟାମ୍ବୋ କଟେଜ୍ ଭାଇ ଆଗରେ ଯାଉଛନ୍ତି ଯେଉଁଟା ୱାଚ୍ ଟାୱାର୍ ଅଛି ଆମେ ରୁମ୍ରେ ଜିନିଷପତ୍ର ରଖିକିରି ଟିକେ ଦେଖିବା ଭ୍ୟୁ କରିବା
ଆଜି।